ଆପଣ ମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଯାଇଛି। ଯେଉଁମାନେ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମୁଁ କହିବି ଏଇଟାକୁ। ଆଉ ଏଇଟା ବୋଧେ ବହୁତ ଦିନ ପରେ ବହୁତ ଗୋଟେ ମାସ୍ ରିକ୍ରୁଟମେଣ୍ଟ ହେଉଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଯେଉଁଟାକି ଦେଖିଦେବେ ଏଠି 2 ନଭେମ୍ବର କାଲି କାଲିଠୁ ହିଁ ଏଇଟା ଆମର ଆଡଭର୍ଟାଇଜମେଣ୍ଟ ଆସିଯାଇଛି। ଓକେ, ବହୁତ ଗୁଡ଼େ ମାସ୍ ରିକ୍ରୁଟମେଣ୍ଟ ହେଉଛି, ଯେଉଁଟାରେ କି ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ ହେଉଛି 11 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଏଣ୍ଡ ଡେଟ୍ ହେଉଛି 10 ଡିସେମ୍ବର। ଆପଣ ସେ ଅନଲାଇନ୍ ଆପ୍ଲିକେସନ ରେଜିଷ୍ଟ୍ରେସନ କରିପାରିବେ 11 ନଭେମ୍ବରରୁ, ଠିକ୍ ଅଛି। ଏଇଟା ଅନଲାଇନ୍ ମୋଡ଼ରେ ଆପ୍ଲିକେସନଟା ହେବ, ଅଫଲାଇନ୍ କୌଣସି ଦେବାର କିଛି ଅସୁବିଧା ପ୍ରୋବ୍ଲେମ୍ ନାହିଁ। ଅନଲାଇନ୍ କୌଣସି ଆପଣ ହାର୍ଡ କପି ପଠାଇବା ଦରକାର ନାହିଁ, ଠିକ୍ ଅଛି। ଏଇଟା ବହୁତ ବଡ଼ ଗୋଟେ ଜୁନିୟର ଇଞ୍ଜିନିୟର ଜେଇ ସିଭିଲ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ଠିକ୍ ଅଛି। ଆମର ସବୁ ଡିପାର୍ଟମେଣ୍ଟର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଯେତେ ସବୁ ଭ୍ୟାକେନ୍ସି ଥିଲା ସବୁ ଗୋଟିଏ ଥର ଆପଣଙ୍କୁ ଗୋଟେ ମାସ୍ କମ୍ବାଇନ୍ ଟେକ୍ନିକାଲ ରିକ୍ରୁଟମେଣ୍ଟ ହିସାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏଥର କରିସାରିଛି। ଏଇଟା ଗ୍ରୁପ୍ ବି ପୋଷ୍ଟ ଅଣ୍ଡର ଆସୁଛି, ଆଣ୍ଡ ଗ୍ରୁପ୍ ବି ର ବି ପେ ସ୍କେଲ୍ ଆପଣଙ୍କୁ ଦେଖିବେ ଲେବୁଲ ଅଫ୍ ପେ, ଯେଉଁଟା ଆପଣ ଲେବୁଲ 9 ଆପଣ ପାଇବେ 35,000, ଆଉ ଡାଇରେକ୍ଟ ରେଗୁଲାର ବେସିସ୍ରେ ଆପଣ ରିକ୍ରୁଟମେଣ୍ଟ ପାଇବେ, କୌଣସି କଣ୍ଟ୍ରାକ୍ଚୁଆଲ ଏଥିରେ ନାହିଁ ଆପଣଙ୍କର, ଠିକ୍ ଅଛି। ଆଚ୍ଛା, ଇଏ ଦେଖନ୍ତୁ ଆପଣଙ୍କର ଯୋଉ ଫାର୍ଷ୍ଟ ଆସିଯାଉଛି ଆପଣଙ୍କର ଏଠି ଜୁନିୟର ଇଞ୍ଜିନିୟର ସିଭିଲ ଇଆଇସି, ଆପଣଙ୍କର ଇଆଇସି ଅଫିସ ଯୋଉଟା ପବ୍ଲିକ ହେଲ୍ଥରେ ଅଛି 101 ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏଚ୍ ଆଣ୍ଡ ୟୁଡି ଡିପାର୍ଟମେଣ୍ଟର 30ଟା ଅଛି, ଡାଇରେକ୍ଟର ଅଫ୍ ଟେକ୍ସଟାଇଲର ଗୋଟେ ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କର ପଞ୍ଚାୟତରାଜ ଡ୍ରିଙ୍କିଙ୍ଗ ୱାଟର 421ଟା ପୋଷ୍ଟ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବି 451ଟା ପୋଷ୍ଟ ଅଛି, ଦେନ୍ ଡିରେକ୍ଟର ଅଫ୍ ଫିସରିଜ ଡିପାର୍ଟମେଣ୍ଟର ବି 4ଟା ପୋଷ୍ଟ ଅଛି। ଦେନ୍ ଇଏ ଆପଣଙ୍କର ଯୋଉ ସିରିଏଲ ନମ୍ବର 1ରୁ 6 ପର୍ଯ୍ୟନ୍ତ ଏମାନଙ୍କର ରହିଲା ଯେଉଁମାନେ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଛନ୍ତି, ସେ ଜେଇ ଜୁନିୟର ଇଞ୍ଜିନିୟର ପୋଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି, ଠିକ୍ ଅଛି। ତ ଆପଣ ବହୁତ ବଡ଼ ରିକ୍ରୁଟମେଣ୍ଟ ଆପଣମାନେ ଏବେଠୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଏହାର ପ୍ରୋସେସ ବହୁତ ଟିକେ ଡିଫରେଣ୍ଟ କରିଛି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏଟିଓ, ଏଟିଓଟାକୁ ବି ଏଇଥିରେ ଇନକ୍ଲୁଡ କରିଦେଇଛି, ବୁଝିପାରିଲେ। ଯେଉଁମାନେ ଡିପ୍ଲୋମା ବିଟେକ୍ ଆଇଟିଆଇ କରିଛନ୍ତି ସେମାନଙ୍କ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି ଅଛି କି 217ଟା ପୋଷ୍ଟ ବାହାରୁଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟା ଟେକ୍ନିକାଲ ଏଜୁକେସନ ଟ୍ରେନିଂ ଡାଇରେକ୍ଟର ଅଫିସ ଅଣ୍ଡରରେ ଅଛି, ବୁଝିପାରିଲେ। ଆପଣଙ୍କର ଯୋଉ ଏଠି ଯୋଉ ଏଜ୍ ରହିଲା ଏଠି ଆପଣଙ୍କର ଦେଖନ୍ତୁ, ଏଜ୍ଟା ଆପଣଙ୍କର 2ଟାକୁ ପୋଷ୍ଟ ପାଇଁ, ଯେଉଁଟା ଜେଇ ଆଉ ଆପଣଙ୍କର 21 ରୁ 38 ଅଛି, ପ୍ଲସ୍ ଏଇଟା ଆପଣଙ୍କ ଯୋଉ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ 18 ରୁ 38 ବର୍ଷ 30 ଇୟର୍ସ 38 ଇୟର୍ସ ଅଛି, ପ୍ଲସ୍ ଆପଣ ଯୋଉମାନଙ୍କର କାଟାଗୋରି ଅଛି ଏସ୍ସି ଏସ୍ଟି ଏସ୍ସିବିସି ସେମାନେ କାଷ୍ଟର ସାର୍ଟିଫିକେଟ୍ ଦେଇପାରିବେ, ଠିକ୍ ଅଛି। ଦେନ୍ ଆସିଗଲା ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର କାଟାଗୋରି ଯୋଉ ହେଇଛି ଆପଣଙ୍କୁ ଭ୍ୟାକେନ୍ସି ଦେଇଦେଲା ଇଆଇସି ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଜୁନିୟର ଇଞ୍ଜିନିୟର, ଟୋଟାଲ ପୋଷ୍ଟ 101, ଟୋଟାଲ ପୋଷ୍ଟ ଆପଣଙ୍କର 101, ଠିକ୍ ଅଛି। ସେଥିରେ ଆପଣଙ୍କର ଅନରିଜର୍ଭର କେତେ ଦେଇଦେଇଛି 77, ଆଉ ଓମେନ୍ ପାଇଁ 26। ଏସ୍ସିବିସି ଏଠି ନାହିଁ ଆଜ୍ଞା, ନାହିଁ ଏଠି ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲ ଯୋଉଟା ଇଆଇସି ଡିପାର୍ଟମେଣ୍ଟର ଏସ୍ସିବିସି ନାହିଁ, ଏସ୍ସି ଅଛି ଆଣ୍ଡ ଏସ୍ଟି ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଅଛି ଆପଣଙ୍କର ଯୋଉ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏଚ୍ ଆଣ୍ଡ ୟୁ ଡିପାର୍ଟମେଣ୍ଟର ବି ଅଛି ଟୋଟାଲ 30ଟା ଭ୍ୟାକେନ୍ସି, ଠିକ୍ ଅଛି। ଦେନ୍ ଆପଣଙ୍କର ଯୋଉ ମେନ୍ ରିକ୍ରୁଟମେଣ୍ଟ ଯୋଉଟା କି ଆପଣଙ୍କର ପଞ୍ଚାୟତରାଜ ଆଣ୍ଡ ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ଇଏ ବହୁତ ମାସ୍ ରିକ୍ରୁଟମେଣ୍ଟ ଆପଣଙ୍କୁ ମାନେ ପାଖାପାଖି ବହୁତ ବଡ଼ ସ୍କୋପ ଅଛି ଆପଣ ନିଜର ସର୍ଭିସ ମାନେ ଜବ୍ ପାଇବା ପାଇଁ, ଆଉ ଭଲସେ ଏବେଠୁ ଲାଗି ଯାଆନ୍ତୁ ପ୍ରିପାରେସନ ପାଇଁ, ବହୁତ ବଡ଼ ଅପରଚ୍ୟୁନିଟି। କାହିଁକିନା ଆଗରୁ ପଞ୍ଚାୟତରାଜର ଅଲଗା ରିକ୍ରୁଟମେଣ୍ଟ ହୁଏ, ୱାଟର ଡିପାର୍ଟମେଣ୍ଟ ଅଲଗା ରିକ୍ରୁଟମେଣ୍ଟ ହୁଏ, ବଟ୍ ଏଥିରେ ଡାଇରେକ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କ'ଣ କରିଛି, ସବୁ ଯେତେ ଡିପାର୍ଟମେଣ୍ଟର ଯାହା ବି ଭ୍ୟାକେନ୍ସି ଅଛି ଗୋଟିଏ ତାର ରିକ୍ରୁଟମେଣ୍ଟ କରିଦେବ, ଆଉ ଗୋଟିଏ ହିଁ ତାର ସିଲେକ୍ସନ ପ୍ରୋସେସରେ ହେଇଯିବ, ବୁଝିପାରିଲେ ଆପଣମାନେ। ତାପରେ ଦେଖନ୍ତୁ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ 451 ଭ୍ୟାକେନ୍ସି, ବହୁତ ହ୍ୟୁଜ୍ ହ୍ୟୁଜ୍ ଭ୍ୟାକେନ୍ସି ଅଛି ହେଲା। ପଞ୍ଚାୟତରାଜ ଡ୍ରିଙ୍କିଙ୍ଗ ୱାଟର ବି 421 ଭ୍ୟାକେନ୍ସି, ବହୁତ ହ୍ୟୁଜ୍ ଭ୍ୟାକେନ୍ସି ଅଛି ଏଇଟା। ଏଇ ଯୋଉ ରିକ୍ରୁଟମେଣ୍ଟ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, ଆଉ ପରେ ମେ ବି ବହୁତ ଲେଟ୍ ହେଇପାରେ ରିକ୍ରୁଟମେଣ୍ଟ ବାହାରିବ, ମେ ବି 1 ଇୟର୍ 2 ଇୟର୍ ପରେ ବାହାରିପାରେ, ବଟ୍ ଏଇ ଯୋଉ ଅପରଚ୍ୟୁନିଟି ଆପଣ କେବେ ବି ମିସ୍ କରନ୍ତୁନି, ଠିକ୍ ଅଛି। ତାପରେ ଆପଣଙ୍କର ଯୋଉ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଅଛି, ସେଥିରେ ଯୋଉ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଅଣ୍ଡରରେ ଆପଣଙ୍କର ଦେଖନ୍ତୁ 104ଟା ପୋଷ୍ଟ ଅଛି, ଯୋଉମାନେ କି ଆମର
ଆଇଟିଆଇ ଲେବୁଲର ଯୋଉଟା ଯୋଉ ଆଇଟିଆଇ ଲେବୁଲର ଯୋଉଟା ଅଛି ସେଇଟା ହେଉଛି କେତେ ଆପଣଙ୍କର ନା 104ଟା ଅଛି ବୁଝିପାରିଲେ। ତାପରେ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଯେଉଁମାନେ କରିଛନ୍ତି ରେସ୍ପେକ୍ଟିଭ୍ ଇୟରରେ ଡିପ୍ଲୋମା ଡିଗ୍ରୀ ପିଲାଙ୍କ ପାଇଁ 113ଟା ପୋଷ୍ଟ ଅଛି ଟୋଟାଲ ଠିକ୍ ଅଛି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଆଚ୍ଛା ଏଇ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବି ଦୁଇଟା କାଟେଗୋରି ଅଛି ଯେଉଁଟା ମାନେ ଆଇଟିଆଇ ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ଅଛି ଯେମିତିକି ବ୍ରେକରି କନଫେକ୍ସନରି କୋପା ଡ୍ରାଫ୍ଟସମ୍ୟାନ ସିଭିଲ। ହଁ ଏଠି ବି ଆପଣଙ୍କର ଯେଉଁମାନେ ସିଭିଲ ଟ୍ରେଡରେ ଏନ୍ଟିସି ଆପଣ ଆଇଟିଆଇ ଯେଉଁମାନେ କରିଥିବେ ସିଭିଲ ଟ୍ରେଡରେ ଡ୍ରାଫ୍ଟସମ୍ୟାନ ସେମାନେ ବି କରିପାରିବେ ବୁଝିପାରୁଛନ୍ତି। ଏଠି ବି ଆପଣ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଇଲେକ୍ଟ୍ରିସିଆନ ଯେଉଁମାନେ ଡିପ୍ଲୋମା କରି ଆଇଟିସି ଇଲେକ୍ଟ୍ରି ଏନ୍ଟିସି ଇନ୍ ଇଲେକ୍ଟ୍ରିକାଲ ଟ୍ରେଡ ମାନେ ଯେଉଁମାନେ ଇଲେକ୍ଟ୍ରିସିଆନ ଆଇଟିଆଇ କରିଥିବେ ସେମାନେ ବି ଏଠିକୁ ଆପ୍ଲାଏ କରିଦେଇ ପାରିବେ। ଡିଜେଲ ମେକାନିକ ଡ୍ରେସ୍ ମେକିଂ ଇଲେକ୍ଟ୍ରୋନିକ ମେକାନିକ ଫିଟର ଇନଫରମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ସିଷ୍ଟମ ଠିକ୍ ଅଛି। ଦେନ୍ ଇନ୍ଷ୍ଟ୍ରୁମେଣ୍ଟ ମେକାନିକ ଲାବୋରେଟରୀ ଆସିଷ୍ଟାଣ୍ଟ କେମିକାଲ ମେକାନିଷ୍ଟ ମେକାନିକ ଟୁଲ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ପ୍ଲମ୍ବର ଠିକ୍ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ୱେଲ୍ଡର ଟର୍ଣ୍ଣିଂ ୱାୟାରମ୍ୟାନ ଯେଉଁମାନେ ବି ଯେତେ ସବୁ ଆମର ଆଇଟିଆଇ କରିଛନ୍ତି ଯେଉଁ ଯେଉଁ ଫିଲ୍ଡରେ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆପଣ କେବେ ବି ମିସ୍ କରୁଛନ୍ତି ଗୋଟେ ବି ପୋଷ୍ଟ ହେଲେ ବି ଆପଣ ଆପ୍ଲାଏ କରନ୍ତୁ ଠିକ୍ ଅଛି। ଦେନ୍ ଆପଣ ଯେଉଁମାନେ ଡିପ୍ଲୋମା ଆଉ ଡିଗ୍ରୀ କରିଛନ୍ତି ସେମାନଙ୍କ ପାଇଁ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁ ପୋଷ୍ଟ ଗୁଡ଼ାକୁ ଡିଭାଇଡ୍ କରିଦିଆଯାଇଛି। ଯେଉଁମାନେ ଅଟୋମୋବାଇଲ ଡିପ୍ଲୋମା କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି ସେମାନେ ଆପ୍ଲିକେବୁଲ। ଓକେ ଯେଉଁମାନେ ବେସିକ କସ୍ମେଟିକ କସ୍ମେଟୋଲୋଜି ଠିକ୍ ଅଛି ଯେଉଁମାନେ ଡିପ୍ଲୋମା ଡିଗ୍ରୀ ତା ବିଷୟରେ କରିଛନ୍ତି ସେମାନେ ବି ଆପ୍ଲାଏବୁଲ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ଆଇଟିରେ ବି କରିଛନ୍ତି ସେମାନଙ୍କ ପାଇଁ ବି ପୋଷ୍ଟ ଅଛି। ଡ୍ରାଫ୍ଟସମ୍ୟାନ ସିଭିଲ ଯେଉଁମାନେ ଡିଗ୍ରୀ ବି କରିଛନ୍ତି ଏଠି ସିଭିଲ ଇଞ୍ଜିନିୟର କାହିଁକି ନା ଇଏ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସ କମିଶନର ଯେଉଁ ଜୁନିୟର ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଇଏ ସବୁ ଟୋଟାଲ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନଙ୍କ ପାଇଁ। ବଟ୍ ଏଠି ଗୋଟିଏ ଜିନିଷ ଆପଣ ପାଇବେ କି ଯେଉଁମାନେ ଡିଗ୍ରୀ ବି କରିଛନ୍ତି ସେମାନେ ଡ୍ରାଫ୍ଟସମ୍ୟାନ ସିଭିଲ ଯେଉଁ ଦୁଇଟା ପୋଷ୍ଟ ଅଛି ଅନରିଜର୍ଭ ଆଉ ଇଏ ଏସ୍ସିବିସି ଗୋଟିଏ ଅଛି ସେଇ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ ବୁଝିପାରିଲେ। ତ ଡ୍ରାଫ୍ଟସମ୍ୟାନ ସିଭିଲ ଏଇଟା ଗୋଟେ ଆପଣଙ୍କ ଅପରଚ୍ୟୁନିଟି ଡିଗ୍ରୀ ପିଲାମାନଙ୍କ ପାଇଁ ଦୁଇ ତିନି ଚାରିଟା ପୋଷ୍ଟ ଅଛି ଠିକ୍ ଅଛି। ତାପରେ ଡିଜେଲ ମେକାନିକ ଯେଉଁମାନେ ଅଟୋମୋବାଇଲ ମେକାନିକାଲ କରିଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି ସେମାନେ ବି ଆପ୍ଲାଏ କରିଦେଇ ପାରିବେ। ଇଲେକ୍ଟ୍ରୋନିକ୍ସ ମେକାନିକ ବି କରିପାରିବେ ଫିଟର ବି କରିପାରିବେ ଠିକ୍ ଅଛି। ଦେନ୍ ଯେତେ ସବୁ ଆମର ଯେଉଁ ଡିପାର୍ଟମେଣ୍ଟ ରହିଗଲା ଆମର ମେକାନିକାଲ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଆଇଟି କମ୍ପ୍ୟୁଟର ସାଇନ୍ସ ସେମାନଙ୍କ ପାଇଁ ବି ଆମର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଖରୁ ଭ୍ୟାକେନ୍ସି ରହିଛି ଏଠି ଠିକ୍ ଅଛି। ଦେନ୍ ଲାବୋରେଟରୀ ଆସିଷ୍ଟାଣ୍ଟ କେମିକାଲ ମେକାନିଷ୍ଟ ମେକାନିକ ମାଇନିଂ ମେସିନାରୀ ଠିକ୍ ଅଛି। ଦେନ୍ ଏଇସବୁ ଭ୍ୟାକେନ୍ସିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ପ୍ଲମ୍ବର ଯେଉଁମାନେ ଡିଗ୍ରୀ ବି କରୁଛନ୍ତି ସିଭିଲ ଇଞ୍ଜିନିୟରିଂ ହଁ ଏଠି ଯେଉଁ ପ୍ଲମ୍ବର ପାଇଁ ବି ଆପଣଙ୍କର ଯେଉଁ ଆପଣ ଡିଗ୍ରୀ ଯଦି କରିଛନ୍ତି ପ୍ଲମ୍ବିଂ ପାଇଁ ଡିଗ୍ରୀ ଯଦି ସିଭିଲ ଇଞ୍ଜିନିୟରିଂ କରିଛନ୍ତି ଆପଣ ଏଥିରେ ଏଲିଜିବୁଲ ହେଇପାରିବେ କି ଆପଣ ଇଏ କରିବା ପାଇଁ କୋଉ ମାନେ ପ୍ଲମ୍ବର ପୋଷ୍ଟ ଆପ୍ଲାଏ କରିଦେବା ପାଇଁ ବୁଝିପାରିଲେ ଆପଣମାନେ। ତାପରେ ଏଠି ଆସିଲା ପ୍ଲାଷ୍ଟିକ ପ୍ରୋସେସିଂ ଅପରେଟର ଯେଉଁମାନେ ପ୍ଲାଷ୍ଟିକ ପ୍ଲାଷ୍ଟିକ ଟେକ୍ନୋଲୋଜି ପ୍ଲାଷ୍ଟିକ ଇଞ୍ଜିନିୟରିଂ କରିଛନ୍ତି ଡିଗ୍ରୀ ଡିପ୍ଲୋମା ସେମାନେ ବି ଆପ୍ଲିକେବୁଲ ହେଇପାରିବେ ଠିକ୍ ଅଛି। ଦେନ୍ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ଦେନ୍ ଷ୍ଟୋର ମାଇନିଂ ମେକାନିକ ଅପରେଟର ଟର୍ନର ୱେଲ୍ଡର ଠିକ୍ ଅଛି। ଇଏ ଗଲା ଆପଣମାନଙ୍କର କ'ଣ ନା ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଦୁଇଟା ପାର୍ଟ ଗୋଟେ ଆଇଟିଆଇ ପାର୍ଟ ଗୋଟେ ଆପଣଙ୍କର ଇଏ ରହିଗଲେ ଡିପ୍ଲୋମା ଡିଗ୍ରୀ ପାର୍ଟ ଠିକ୍ ଅଛି। ଦେନ୍ ଆମେ ଦେଖିବା ଏଇଟା ଯେଉଁ ଆପଣଙ୍କର ବେଞ୍ଚ ମାର୍କ ଡିଜାବିଲିଟି ଏଇଟା ଯେଉଁମାନଙ୍କର ଆପଣଙ୍କର କାଟାଗୋରି ଅଛି କୋଟା ଅଛି ସେମାନେ କୋଉ ମାନେ ଫିଜିକାଲି ବେଞ୍ଚ ମାର୍କ ଡିଜାବିଲିଟି କ'ଣ ଅଛନ୍ତି ସେଇ ହିସାବରେ ଆପଣ ଇଏ କରିବେ। ସେଇଟା ସବୁ ଡିପାର୍ଟମେଣ୍ଟ କାଟାଗୋରି ଅଛି ପୋଷ୍ଟ ଦେଇଦେଇଛି ଏଥିରେ ମେନ୍ କେତେ ଓମେନ୍ କେତେ ଠିକ୍ ଅଛି। ଦେନ୍ ଆମେ ଆଗକୁ ଯିବା ଯୋଉଟା ଆମର ନେସେସରୀ ଯୋଉଟା ଜାଣିବା ଦରକାର ମୁଁ ସେଇ ଜିନିଷଟା ହିଁ ଆପଣଙ୍କୁ ଜଣେଇବି ଏଠି ଠିକ୍ ଅଛି। ଏଲିଜିବିଲିଟି ଏଲିଜିବିଲିଟି ଆପଣ ଜାଣିଥିବେ ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ଦରକାର ଠିକ୍ ଅଛି। ଦେନ୍ ଆପଣଙ୍କର ଏଚ୍ଏସ୍ସି ଏକ୍ଜାମିନେସନର ଓଡ଼ିଆ ଗୋଟେ ମିଡିୟମ୍ ଅଫ୍ ଲାଙ୍ଗୁଏଜ୍ ହେବା ଦରକାର ଠିକ୍ ଅଛି। ଦେନ୍ ଆପଣଙ୍କର ହଁ ଏଇ ଯେଉଁ ମିନିମମ୍ କ୍ୱାଲିଫିକେସନ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କୁ ଜଣେଇଥିଲେ ବି ଆଗରୁ କି ଆମର ଯେଉଁ ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ ସ୍ପେଶାଲି ଯେଉଁମାନେ ଡିପ୍ଲୋମା କରିଛନ୍ତି ଏସ୍ସିଡିବିଟି ଅଣ୍ଡରରେ ଡିପ୍ଲୋମା କରିଛନ୍ତି ଓଡ଼ିଶାର ପିଲାମାନେ ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ବିଗ୍ ବିଗ୍ ଅପରଚ୍ୟୁନିଟି ବିଗ୍ ବିଗ୍ ସ୍କୋପ୍ ଅଛି ସେମାନଙ୍କ କ୍ୟାରିୟରକୁ ଆଉ ଥରେ ଫର୍ଦର ଗ୍ରୋଥ୍ କରିବା ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆଜିଠାରୁ ହିଁ ପ୍ରିପାରେସନ କରନ୍ତୁ ଠିକ୍ ଅଛି କାରଣ ଏଇଭଳିଆ ଅପରଚ୍ୟୁନିଟି ମେ ବି ବହୁତ ଲେଟ୍ରେ ଆସିପାରେ ନେକ୍ସଟ ଆଗକୁ। ତ ଏବଂ ଡାଇରେକ୍ଟ ଆପଣଙ୍କର ଯେଉଁ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟର ଆପଣ କରିଛନ୍ତି ଦେନ୍ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ଠିକ୍ ଅଛି। ଦେନ୍ ଆପଣଙ୍କର ସବୁ ଡିପାର୍ଟମେଣ୍ଟର ଆପଣଙ୍କ ଡିପ୍ଲୋମା ଇନ୍ ସିଭିଲ ମାଗିଛି ଆପଣ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହେଇଗଲା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଇଗଲା ଆପଣ ସବୁଥିରେ ଯେଉଁମାନେ ଡିପ୍ଲୋମା କରିଛନ୍ତି ଓଡ଼ିଶାରେ ତ ସେମାନେ ଆରାମସେ ଇଜିଲି ଏ ପୋଷ୍ଟ ଗୁଡ଼ା ଆପ୍ଲାଏ କରିପାରିବେ ଠିକ୍ ଅଛି। ଆଣ୍ଡ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଯେଉଁଟା ଆମର ଅଛି ଡିରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ ଟ୍ରେନିଂ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ 10th ଅର୍ ଆପଣଙ୍କର ଆଇଟିଆଇ ଯେଉଁମାନେ କରିଛନ୍ତି ଡିପ୍ଲୋମା ଡିଗ୍ରୀ କରିଛନ୍ତି ସେମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ ରହୁଛି ସେମାନେ ଏଥିରେ ପୋଷ୍ଟକୁ ଆପ୍ଲାଏ କରିଦେଇ ପାରିବେ।
ଆପଣଙ୍କ ଏଜ୍ ବି କହିଥିଲି 21 ରୁ 38 ଏଜ୍ ଆପଣଙ୍କର ରହୁଛି, ଠିକ୍ ଅଛି। ଦୁଇଟାକ ପୋଷ୍ଟ ବି ସେମ୍ ରହୁଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର ଏକ୍ଜାମ୍ ପାଟର୍ନ ସବୁ କ'ଣ ରହୁଛି, କେଉଁ କେଉଁ ପ୍ରୋସେସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଠିକ୍ ଅଛି। ହେଲା, ତିନିଟା ୱେରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଗୋଟେ ତ ପ୍ରିଲିମିନାରି ଏକ୍ଜାମିନେସନ୍, ଆଗରୁ ଗୋଟେ ମେନ୍ ଏକ୍ଜାମିନେସନ୍, ଠିକ୍ ଅଛି। ଆଗରୁ ଗୋଟିଏ ଏକ୍ଜାମିନେସନ୍ ହେଉଥିଲା ଓଏସ୍ଏସ୍ସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଜୁନିୟର ଇଞ୍ଜିନିୟର ପାଇଁ ଆଗରୁ ଗୋଟିଏ ହିଁ ଏକ୍ଜାମିନେସନ୍ ହେଉଥିଲା, ଠିକ୍ ଅଛି। ବଟ୍ ଏବେ ତିନି ଦୁଇଟା, ଗୋଟେ ପ୍ରିଲିମିନାରି ହେବ, ଦେନ୍ ମେନ୍ ରିଟିନ୍ ହେବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେନ୍ ଦେଖନ୍ତୁ ଏଠି ଆପଣଙ୍କର ଯୋଉ ଷ୍ଟେଜ୍ ୱାନ୍ ଆସିଲା ପ୍ରିଲିମିନାରି ଏକ୍ଜାମିନେସନ୍, ଯୋଉମାନେ ବି ଟେକ୍ନିକାଲ ଷ୍ଟୁଡେଣ୍ଟ ଜୁନିୟର ଇଞ୍ଜିନିୟର ସିଭିଲ ଅଲରେଡି କରିଛନ୍ତି, ସେମାନଙ୍କ ପ୍ରଥମେ ଆଜିଠାରୁ ହିଁ ମେନ୍ ଏକ୍ଜାମିନେସନ୍ ପ୍ରିପେୟାର, ଦୁଇଟାକ ପାଇଁ ପ୍ରିପେୟାର କରିବା ପାଇଁ ପଡିବ ସାଇମଲଟାନିୟସଲି, ବୁଝିପାରୁଛନ୍ତି। ତ ଗୋଟେ ପ୍ରିପାରେସନ କରିଦେବେ, ପ୍ରିଲିମ କରିଦେବେ, ବଟ୍ ମେନ୍ ପାଇଁ ଆପଣଙ୍କୁ ଟାଇମ୍ ମିଳିବନି ପ୍ରିପାରେସନ କରିବା ପାଇଁ। ଆପଣ ବହୁତ ଦୁଇଟା ପାଇଁ ପ୍ରିପାରେସନ କରନ୍ତୁ, ଇକ୍ୱାଲି ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କର ଯୋଉ ପେପର ଏକ୍ଜାମିନେସନ୍ ଆସିବ, ଆପଣଙ୍କର ପ୍ରିଲିମିନାରି ଏକ୍ଜାମିନେସନ୍ରେ ସେଟା କେତେ ଆସିବ, ଆପଣଙ୍କର 150ଟା କ୍ୱେଶ୍ଚିନ୍ ଆସିବ, 150ଟା କ୍ୱେଶ୍ଚିନ୍ ଆସିବ, 150 ମିନିଟ୍ସ, ବୁଝିପାରୁଛନ୍ତି। ଆପଣଙ୍କୁ ଆପଣଙ୍କୁ 150 ମିନିଟ୍ସ ର ଟାଇମ୍ ମିଳିବ, 150 କ୍ୱେଶ୍ଚିନ୍ସ, ମାନେ ବୁଝିବା ଯେ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ ମିନିଟ୍ ମିଳିବ ଏଠି ଆପଣମାନଙ୍କ ପାଇଁ। ଆଚ୍ଛା, ଏଠି ଆପଣଙ୍କୁ କ'ଣ କ'ଣ ଅଛି ନା, ନେଗେଟିଭ ମାର୍କିଂ ବି ଅଛି, 0.25 ମାର୍କ ଫର୍ ଇଚ୍ ରଙ୍ଗ ରଙ୍ଗ ଆନ୍ସର ପାଇଁ ନେଗେଟିଭ ବି ଅଛି। ଆପଣଙ୍କର ଯୋଉ ସିଲେକ୍ସନ୍ ହେବ, ସପୋଜ୍ ପୋଷ୍ଟ ଯେତିକି ଅଛି ତାର 5 ଟାଇମ୍ସ ନମ୍ବର ଅଫ୍ ପିଲାଙ୍କୁ ଆପଣ ପ୍ରିଲିମ୍ରୁ କ୍ୱାଲିଫାଏ କରାଯିବ 5 ଟାଇମ୍ସ, ବୁଝିପାରିଲେ। ଏଠି ଡାଇରେକ୍ଟ ଲେଖିଦେଇଛି ଆପ୍ରୋକ୍ସିମେଟଲି 5 ଟାଇମ୍ସ ହେବ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ କାଟେଗୋରି ୱାଇଜ୍, ପୋଷ୍ଟ ୱାଇଜ୍ ଶାଲ୍ ବି ସର୍ଟ ଲିଷ୍ଟେଡ୍ ଫର୍ ଦ ମେନ୍ ରିଟିନ୍ ଏକ୍ଜାମିନେସନ୍, ବୁଝିପାରିଲେ। ଆପଣଙ୍କର ସିଲାବସ୍ରେ କ'ଣ ଆସିବ, ଏରିଥମେଟିକ୍, ଆପଣ ଯୋଉ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଗ୍ରାଫ୍ ଟେବୁଲ୍ ସହିତ 10th ଷ୍ଟାଣ୍ଡାର୍ଡ ମ୍ୟାଥମେଟିକ୍ସ ଆସିବ, ଲଜିକାଲ ରିଜନିଂ ବି ଆସିବ, ଠିକ୍ ଅଛି, ଆନାଲିଟିକାଲ ଆବିଲିଟି, ଜେନେରାଲ ମେଣ୍ଟାଲ ଆବିଲିଟି, ମାନେ ଆପଣଙ୍କର ଆପ୍ଟିଚ୍ୟୁଡ୍ ରିଜନିଂ ଆସିବ, ଦେନ୍ କରେଣ୍ଟ ଇଭେଣ୍ଟସ୍, ଆପଣଙ୍କର ଯୋଉ କରେଣ୍ଟ ଆଫେୟାର ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବି ଆସିବ, ବୁଝିପାରିଲେ। ତା ସହିତ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, କମ୍ପ୍ୟୁଟର ଓ ଇଣ୍ଟରନେଟ୍ ଆୱାରନେସ୍ ବି ଆପଣଙ୍କୁ ନଲେଜ୍ ରଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ମେନ୍ କହିବାକୁ ଗଲେ ଆପଣଙ୍କୁ ଆପ୍ଟିଚ୍ୟୁଡ୍ 10th ଷ୍ଟାଣ୍ଡାର୍ଡର, ରିଜନିଂ 10th ଷ୍ଟାଣ୍ଡାର୍ଡର, ଆଉ ଆପଣ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଉପରେ ଆପଣ ଦେଖିବେ, ପ୍ଲସ୍ ଆପଣ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଉପରେ ଦେଖିବେ। ଏଇ ସବୁ ଉପରେ ଆପଣଙ୍କୁ ପ୍ରିଲିମ୍ ପାଇଁ ଏବେଠୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ମେନ୍ରେ କ'ଣ ଅଛି, ମେନ୍ ଏକ୍ଜାମିନେସନ୍ରେ ମେନ୍ ରେଜିନେସନ୍ରେ କ'ଣ ଅଛି ନା, ଟେକ୍ନିକାଲ ପେପର ଅଛି, ଯୋଉମାନେ ସିଭିଲ ବାଲା ସିଭିଲଙ୍କର ଯୋଉଟା ଟେକ୍ନିକାଲ ପେପର ଅଛି, ଆପଣଙ୍କର ଡିଜାଇନ୍ ଅଫ୍ କଂକ୍ରିଟ ଷ୍ଟ୍ରକ୍ଚର, ଡିଜାଇନ୍ ଅଫ୍ ଷ୍ଟିଲ୍ ଷ୍ଟ୍ରକ୍ଚର, ଆପଣଙ୍କର ଷ୍ଟ୍ରେଙ୍ଥ ଅଫ୍ ମାଟେରିଆଲ, ଷ୍ଟ୍ରକ୍ଚରାଲ ଆନାଲିସିସ୍, ସର୍ଭେଇଂ, ଟ୍ରାନ୍ସପୋର୍ଟେସନ୍, ଏନ୍ଭାରମେଣ୍ଟାଲ, ସଏଲ୍ ମେକାନିକ୍ସ, ବୁଝିପାରିଲେ। ଆପଣ ଯାହା ଯାହା ବି ଟପିକ୍ ଅଛି ସେଇ ଉପରେ ଆପଣଙ୍କୁ କେତେଟା 380 ମିନିଟ୍ସରୁ 200 କ୍ୱେଶ୍ଚିନ୍ ଆସିବ, ବୁଝିପାରିଲେ। ଆଚ୍ଛା, ସେଥିରେ ଯୋଉ ଆପଣ ଯୋଉ ସିଲେକ୍ସନ୍ ହେବେ, 2 ଟାଇମ୍ସ ହେବ ଭ୍ୟାକେନ୍ସି ସିଲେକ୍ସନ୍ ହେବେ ଆପଣ, 2 ଟାଇମ୍ସ, ଆପଣ ଯେତିକି ପୋଷ୍ଟ ଅଛି ତାର, ଯେମିତି ପ୍ରିଲିମ୍ରେ 5 ଟାଇମ୍ ସିଲେକ୍ସନ୍ ହେଉଥିଲା, ଗୋଟେ ପୋଷ୍ଟକୁ 5ଟା ପିଲା ଯିବେ, ବଟ୍ ଏଥିରେ ଆପଣ ଗୋଟେ ପୋଷ୍ଟକୁ 2ଟା ପିଲା, ଆଫ୍ଟର ମେନ୍ ରିଟର୍ନ ଏକ୍ଜାମିନେସନ୍ ଗୋଟେ ପୋଷ୍ଟକୁ 2 ଜଣ ହିଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଆଉ ଏଇଟା ହିଁ ବହୁତ କ୍ରୁସିଆଲ ପାର୍ଟ, ପିଲାମାନେ କ'ଣ କରନ୍ତି ନା, ଆଉ ପ୍ରଥମେ ପ୍ରିଲିମ୍ ପାଇଁ ଫୋକସ୍ଡ ହେଇଯାନ୍ତି, ପ୍ରିଲିମ୍ ଆମେ କେମିତି କ୍ୱାଲିଫାଏ କରିବୁ, ବଟ୍ ପ୍ରିଲିମ୍ ଆପଣଙ୍କର କ୍ୱାଲିଫାଏ ଅଟୋମେଟିକ୍ ହେଇଯିବ, ବଟ୍ ଏଇ ଯୋଉ ମେନ୍ ରିଟର୍ନ ଏକ୍ଜାମିନେସନ୍ ଆପଣଙ୍କର ଟେକ୍ନିକାଲ ପେପରଟା ଆଜିଠାରୁ ଏବେଠାରୁ ପ୍ରିପାରେସନ୍ କରନ୍ତୁ, କାରଣ ଆଟ୍ ଏ ଟାଇମ୍ 2ଟାକୁ ପ୍ରିପାରେସନ୍ ହେବା ପାଇଁ, କାରଣ ପ୍ରିଲିମ୍ ପରେ ଆପଣଙ୍କୁ ଏତେ ଟାଇମ୍ ନ ମିଳିପାରେ ମେନ୍ ଏକ୍ଜାମିନେସନ୍ ପାଇଁ। ତ ଆପଣଙ୍କୁ ସେଇ ହିସାବରେ ଫୋକସ୍ଡ ରହିବା ପାଇଁ ପଡ଼ିବ, କନ୍ସେଣ୍ଟ୍ରେସନ୍ ରଖିବା ପାଇଁ ପଡ଼ିବ, କି 2ଟାକ ପେପର ଆପଣ କେମିତି ଆଟ୍ ଏ ଟାଇମ୍ କ୍ୱାଲିଫାଏ କରିପାରିବେ। ଆଉ ଆପଣମାନେ ନିଶ୍ଚୟ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ନିଜ ଟାଇମ୍ ଟେବୁଲ୍ ସେଟ୍ଅପ୍ କରନ୍ତୁ, ମୋତେ ଟେକ୍ନିକାଲ ଏତିକି ପଡ଼ିବାର ଅଛି, ପ୍ରିଲିମ୍ ପାଇଁ ଏତିକି ପଡ଼ିବାର ଅଛି, ଆଉ ପ୍ରାକ୍ଟିସ୍ କରନ୍ତୁ ଏଇ ଜିନିଷ, ବହୁତ ଗୁଡ଼ିଏ ଜିନିଷ ପ୍ରାକ୍ଟିସ୍ ପ୍ରାକ୍ଟିସ୍ ନ କଲେ କୌଣସି ଜିନିଷ ଆପଣଙ୍କର ପରଫେକ୍ଟନେସ୍ ଆସିବ ନାହିଁ, ଠିକ୍ ଅଛି। ଦେନ୍ ମୁଁ ଏଠି କହିଦେବାକୁ ଚାହେଁ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ଡାଇରେକ୍ଟ ସିଲେକ୍ସନ୍ ଆପଣ ରେଗୁଲାର ବେସିସ୍ରେ ଆପଣ ପାଇଯିବେ, ଠିକ୍ ଅଛି। ଆଉ ଆପଣମାନେ କ'ଣ କରିବେ ନା, ଯେ ଟେକ୍ନିକାଲ ପେପର ପାଇଁ ଆମର ଯୋଉ ସାଇ ଶ୍ରଦ୍ଧା ଏଜୁକେସନ୍ ଚ୍ୟାନେଲରେ ଗୁପ୍ତାନ ଗୁପ୍ତ ବୁକ୍ କା ବି ସିରିଜ୍ ଚାଲୁଛି, ତା ଅନ୍ୟ ବି କନ୍ସେପ୍ଟ ୱାଇଜ୍ ବହୁତ ଗୁଡ଼ିଏ ପ୍ରତିଟି ଟପିକ୍ର ମୁଁ କନ୍ସେପ୍ଟ ୱାଇଜ୍ ବି ନେଇକି ଆସିବି, ଯାହାକି ଆପଣମାନେ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଗଲା ଆପଣଙ୍କର, ଯାହା ବି ତାର ଏମ୍ସିକ୍ୟୁ ସିରିଜ୍ ବି କରିବି। ବଟ୍ ଏବେ ଆମର ଗୁପ୍ତାନ ଗୁପ୍ତ ଗ୍ରୁପ୍ର ସର୍ଭିଂ ଆଣ୍ଡ ଆର୍ସିସି ଯୋଉଟା ଡିଜାଇନ୍ ଅଫ୍ କଂକ୍ରିଟ ଷ୍ଟ୍ରକ୍ଚର ପେପରରେ ବି ଚାଲିଛି, ଆପଣ ସେଇଗୁଡ଼ାକୁ ବି ଦେଖିପାରିବେ, ଆର ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ବି ଦେଇଦେବି ସେଇ ସେଇ ଭିଡ଼ିଓରେ, ଆପଣ ଦେଖି ଚାଲନ୍ତୁ, କାରଣ ଆପଣଙ୍କର ପ୍ରିଲିମ୍ ସହିତ ବି ମେନ୍ ବି ପ୍ରିପାରେସନ୍ ହୁଅନ୍ତୁ, କାରଣ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କର ପ୍ରାକ୍ଟିସ୍ ଅର୍ କନ୍ଫିଡେନ୍ସ ଆସିବ ଏକ୍ଜାମ୍ରେ, ଠିକ୍ ଅଛି। ତ ଏଇ ଯୋଉ ଟେକ୍ନିକାଲ ପେପରଟା ଆମର ଏଇ ଯୋଉ ସାଇ ଶ୍ରଦ୍ଧା ଏଜୁକେସନ୍ ବି ବହୁତ ଗୁଡ଼ିଏ ଆପଣ କ୍ଲାସେସ୍ ହେବ, ଆପଣ ତାକୁ ରେଗୁଲାର ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଆପଣ ସେଇ ଭିଡ଼ିଓରେ ବି ଯଦି କେଉଁଠି ବି ଡାଉଟ୍ ରହୁଛି, ଆପଣ ତା କମେଣ୍ଟ ବକ୍ସରେ ସେ କ୍ୱେଶ୍ଚିନ୍ ପେପର ଲେଖି ଦିଅନ୍ତୁ, ମୁଁ ତାକୁ ବେଟର ୱେରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, କାହିଁକିନା ମୁଁ ଯୋଉ ଭିଡ଼ିଓରେ ବନାଉଛି ସେଥିରେ ଆପଣଙ୍କୁ 10 ମିନିଟ୍ରୁ 15 ମିନିଟ୍ ଭିତରେ ହିଁ 10ଟା କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରୁଛି ଉଇଥ୍ ତାର କନ୍ସେପ୍ଟ ସହିତ,
ଠିକ ଅଛି, ଦେନ୍ ସେଇ ଭିତରେ ଆପଣ ଯଦି କିଛି ଡାଉଟ୍ ଅଛି ମୁଁ ତାକୁ ଅଲଗା ୱେରେ ଆପଣଙ୍କୁ ବୁଝାଇବି, ବଟ୍ କନସେପ୍ଟ କ୍ଲିୟର ହେବା ନିହାତି ଜରୁରୀ, କାରଣ କନସେପ୍ଟ କ୍ଲିୟର ହେଲେ ଆପଣ ଯଦି ଅଲଗା କିଛି କ୍ୱେଶ୍ଚିନ୍ ଆସିବ ଆପଣ ନିଶ୍ଚିନ୍ତକୁ ଆଟେଣ୍ଡ କରିପାରିବେ, ବୁଝିପାରୁଛନ୍ତି? ତ ଆପଣଙ୍କୁ ଯୋଉ ପ୍ରିଲିମ୍ ଆଉ ମେନ୍ ପାଇଁ ଏବେଠୁ ଫୋକସ୍ ରହିବା ପାଇଁ ପଡିବ, ଏବେଠୁ ହିଁ ପ୍ରିପାରେସନ୍ କରିବା ପାଇଁ ପଡିବ, ଠିକ ଅଛି? ଆଉ ଥ୍ୟାଙ୍କ ୟୁ, ଆପଣ ଏବେଠୁ ହିଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ମୁଁ ତ କହିବି ଏବେଠାରୁ ଆଜିଠାରୁ ନିଜେ ପ୍ଲାନ୍ କରନ୍ତୁ, ନିଜେ ହିଁ ମୋଟିଭେଟେଡ୍ ରୁହନ୍ତୁ କି ହଁ ମୋର ଗୋଟିଏ ପୋଷ୍ଟ ମୁଁ ନେଇକି ଯିବି, ବୁଝିପାରିଲେ ଆପଣମାନେ? ଓକେ ଗାଇସ୍, ଥ୍ୟାଙ୍କ ୟୁ।